Hai, Jai Jagannath, good morning. Besok kali sekolah bahalu, ngor ku jia pe. Betilu, anggur re, du din hilani. Moja mesti kalu jia pe itu icha honi. Kita pu bu udus tau ci. Am tu jia pe icha honi. देखन त कते कुनी कुनी छत्ता इ सब अछि सब साज सजा होछि भाई फुल डिजाइनर अछि सब ई गोडा सजा होछि छत प्रेम अछि बे ए जे पागल हमरो छोटो पागल रिद्धि मामा रिद्धि मामा ଏବେ ତ ବାହାରିଲଣି ଘରକୁ ଯିବୁ ବହୁତ ଥଣ୍ଡା ଲାଗୁଛି ଛାତ ଉପରେ ଟିକେ ଟିକେ ଖରା କାଟୁଛି ବହୁତ ଭଲ ହିଁ ଲାଗୁଛି ଆଉ ହଁ ସାଙ୍ଗମାନେ ଆପଣମାନଙ୍କୁ କହୁଛି ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ସେୟାର କରନ୍ତୁ ଆଉ ଆପଣମାନଙ୍କର ଯିଏ ରିଲେଟିଭ୍ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ମୋ ଭିଡ଼ିଓଟି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାହାକି ମାନେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିକି ଦେଲେ ସବୁ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ ଯିବା ପାଇଁ ତ ଇଚ୍ଛା ହେଉନି କିନ୍ତୁ ଯିବାକୁ ହିଁ ପଡ଼ିବ ଦୁଇ ଦିନ ହେଲାଣି ମଜା ମସ୍ତି ତ ଦିନ କଟିଗଲା ଆଉ ଜଣେ ଭାଉଜ ଗାଁରେ ଅଛି ସେ ଆସିପାରିନି ତାର ପ୍ରୋବ୍ଲେମ୍ ଅଛି ସେ ଆସିପାରିଲାନି ଆମେ ନୀତା ମୁଁ ପକି ମଜା ମସ୍ତି କରିକି ପୁରା ଚାଲିଛି ଏମିତି ତାର ସବୁ କେମିତି ପଡ଼ିଛି ସବୁ ଫୁଲ ଗୁଡ଼ା ସବୁ ପଡ଼ିଛି ତାଙ୍କର ଫୁଲ ସାନ ଭାଇ ଡିଜାଇନର ହେଇଥିପାଇଁ ସବୁ ଫୁଲ ଗୁଡ଼ା ବାହାରେ ପଡ଼ିଛି ରିଦ୍ଧି ମାମା ଖାଲି ଖେଳୁଛି ସେ କହୁଛି ଯିବାନି ଏଠି ରହିବା ସେ ଯିବା ପାଇଁ ନାରାଜ ହଁ ନେଇଯା ନେଇଯା ଏ କୁନି କୁନି ଛତା ଗୁଡ଼ାକ ହେଉଛି ନେବି ଏବେ ତ ବାହାରି ସାରିଲିଣି ଯିବି ଗାଁକୁ ଗଲେ କ'ଣ ହେଉଛି ଶାଶୁ ଘରେ ଦେଖିବା ତାପରେ ରଣିତା ବାଜି ଠକ ମାରିଦେଲେ ଅନଲାଇନ୍ କ୍ଲାସ୍ ଆଜି କରୁନାହାନ୍ତି କାହିଁକି ନା ମାଆ ଆସିଛୁ ଘରେ ସେଇଥିପାଇଁ ତା ମୋବାଇଲ ଛାଡ଼ିକି ପଳେଇ ଆସିଥିଲୁ ଛୁଆମାନେ ବହୁତ ଦୁଷ୍ଟ ହେଉଛନ୍ତି ଜମା ବି ରହୁନାହାନ୍ତି ବହୁତ ଖେଚଡ଼ ହେଉଛନ୍ତି ଏବେ ବାହାରିଲୁ ଚାଲିଲି ଶାଶୁ ଘରକୁ ଦେଖିବା ସେଠି କ'ଣ ହେଉଛି ଟିଫିନ୍ ଏବେ ସବୁ ଖାଇବୁ ଛୁଆମାନେ ଖାଉଛନ୍ତି ଟିଫିନ୍ ଏମିତି ପାଗଳ କହିବୁ ତାକୁ ଘୁଞ୍ଚେଇବନି କେହି ତୁ କ'ଣ କହୁଛୁ ବସ୍ ମିଠା ମାମା ଧାନି ଏବେ ତ ଘରକୁ ଆସି ସାରିଲିଣି ଏବେ ଘରେ ଶେଷ ଆସିଲା ପରେ ଶେଷ ହେଲା ଖିଆ ପିଆ ସରିଗଲାଣି ଏବେ ଚାରିଟା ଆସିଲାଣି ଏବେ ଟିକେ ଯିବି ସିଲେଇ ଶିଖିବା ପାଇଁ କି ଖୁଡ଼ିଙ୍କ ଘରକୁ ତାଙ୍କ ଘରେ ଗୋଟେ ଫଳ ଅଛି ସେ ଫଳର ନାମ ଜାଣିନି ଫଳର ନାଁ କ'ଣ ମୋର ମନେ ବି ପଡ଼ୁନି କ'ଣ କହିଥିଲା ସେଦିନ କେବେ ବି ସେଇ ଫଳ ଦେଖିନି ଆଜି ଆପଣମାନଙ୍କୁ ସେଇ ଫଳଟା ଦେଖେଇବି ଆପଣମାନେ ଜାଣିଥିବେ ଯଦି ପ୍ଲିଜ୍ କମେଣ୍ଟ ଜଣାନ୍ତୁ ଯାହା ଘରେ ବି ଅଛି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ ଏ ଫଳଟା ଏତେ ବଡ଼ ଦେଖିବାକୁ ମାନେ କମଳା ଟାଇପ୍ର ଖାନ୍ଦିଆ ଆମର ହେଇ ଟାଇପ୍ର ଦେଖିବାକୁ ସେଇଟା ତ ମୁଁ କେବେ ଦେଖିନି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ତାକୁ ମୋତେ ସିଲେଇ ଶିଖିଯିବାର ଦେଖିଲି ଫାର୍ଷ୍ଟ ଟାଇମ୍ ସାଇରେ ଦେହର ତାପରେ ଆଜି ମୁଁ ସେ
ଦେଖିବି ଆପଣମାନଙ୍କୁ ଏତେ ବଡ଼ ହେଇ ଫଳଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଦେଖିଲି ଆପଣମାନଙ୍କୁ ବି ଦେଖାଉଛି ଯାହା ଘରେ ଅଛି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ ସେଇ ଫଳର ନାଁ କ'ଣ ଜାଣିନଥିଲି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଫଳ ଦେଖନ୍ତୁ କେତେ ହେଇଛି ଏମିତି ଖାନ୍ଦିଆ ଗଛ ସେମିତି କମଳା ଗଛ ଯେମିତି ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଗଛ ମୁଁ କେବେ ଦେଖିନଥିଲି ଯେମିତି ଖାନ୍ଦିଆ ଟାଇପ୍ର ସେମିତି କେତେ ଓଜନ ବି ବହୁତ ଓଜନ ଆସନ୍ତୁ ଦେଖିବୁ ଟିକେ ସିଲେଇ ଶିଖିକି ଆସିଲେଣି ଅଧା ଘଣ୍ଟା ହେଲାଣି ତାପରେ ରିଦ୍ଧି ମାମା କାନ୍ଦୁଛନ୍ତି କ୍ଷୀର ମ୍ୟାଗି ଖାଇବେ ରିଦ୍ଧି ମାମା କାନ୍ଦୁଛନ୍ତି କ୍ଷୀର ମ୍ୟାଗି ଖାଇବେ ହଉ ତୁ କାନ୍ଦୁ ହେଲା ସେ କ୍ଷୀର ମ୍ୟାଗି ଖାଇବ ମାନେ ସିମେଇକି କହୁଛି କ୍ଷୀର ମ୍ୟାଗି କହୁଛି ଏବେ ବସିଛି କେତେ ସୁନ୍ଦର କ୍ୟୁଟ୍ କଡ଼େଇଟି ଛୋଟ କଡ଼େଇଟି ତାପରେ ରିଦ୍ଧି ମାମା ଖାଇବ ତା ପାଇଁ ସିମେଇ ଟିକେ କରିଦେଉଛି ଦେଖିବା ରିଦ୍ଧି ମାମା ସିମେଇ ଖାଇବେ ଜମା ବି ମାନୁନାହାନ୍ତି ଗ୍ୟାସରେ ଖେଳ କଣ ହଉଛି ମୁଁ ଚଟପଟ କରୁଛି ମା ମାନେ କରିବେ ହେଲା ଝିଅ ମାନେ ବଡ ହେଲା ପରେ କରିବେ କେମିତି କଥା କହୁଛି ଏତେ ଛୋଟ ଛୁଆ କାହାକୁ କଣ ଗ୍ୟାସ ଦେଖିଲେ ଲୋକଟା କିଛି ବୁଝିପାରୁନି ମୁଁ ପଡ଼ିଲା ପଡ଼ିଲା କେମିତି ଗେଲ ଅଛି ସବୁ ପଡ଼ିଛି ବାପରେ ପୋଡ଼ିଦେଲା ଗ୍ୟାସ ଅଫ୍ କରିଦେଉଛି ମାନୁନି ଜମା ବି ସେ ଥାଉ ମୁଁ ରୋଷେଇ ଘରେ ବାଟ ଦେଇକି ଯାଉଛି ସେ ମୋତେ ରୋଷେଇ କରିଦେଉନି ମୁଁ ତାଙ୍କୁ ରୁମ୍ ବାଟ ଦେଇକି ଯାଉଛି ବାଟ ଦେବି ଗ୍ୟାସ ବନ୍ଦ କରିଦେଲା ମୁଁ ପଳେଇ ଆସିଲି ସେ ଗ୍ୟାସରେ ଗେଲ ହେଲା ସେଇଟା ମୁଁ ବାହାରକୁ ପଳେଇ ଆସିଲି ସେ ଜମା ବି କରିଦେଉନି ସେ ନିଜେ ଖାଇବ ବୋଲି ରଖେଇଦେଉନି ଫଳଟା ଛିଣ୍ଡିଗଲା ଖୁଡ଼ିଙ୍କର ଦେଇଛନ୍ତି ଯୋଉ
ପୁଣି ଘରେ ସିଲେଇ ଶିଖିବା ପାଇଁ ଯାଉଛୁ। ମୁଁ ଏମିତି ଭିଡ଼ିଓ କରୁ କରୁ ଏଇ ଫଳଟି ଛିଡ଼ିଗଲା, ତାଙ୍କର ଦେଲେ ମୋତେ କହିଲେ ନିଅ ମାନେ ଖାଇବ। ଫାର୍ଷ୍ଟ ଟାଇମ୍ ତ ମୁଁ ଜାଣିନଥିଲି, କହିଲେ ଏଇ ଫଳଟା ନିଅ ଆଉ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଆର ନାଁ ହେଉଛି ନା ପିତ କି କ'ଣ, ମୁଁ ଗୋଟେ ବୁଝିପାରୁନି, ମନେ ପଡ଼ୁନି, ମୋତେ ନାଁ ମନେ ପଡ଼ୁନି। ଦେଖନ୍ତୁ କେତେ ବଡ଼ ଫଳ, ତାଙ୍କୁ ଦେଖିକି ମୁଁ ଫାର୍ଷ୍ଟ ଆଉଥିଲି କଖାରୁ, କଖାରୁ ସରି ଫାର୍ଷ୍ଟ ଆଉଥିଲି ଲାଉ, ଦେଖିଲା ବେଳକୁ ଇଏ ଲାଉ ହୁଏ ନାପିତ ନା କ'ଣ ଗୋଟେ। ଆର ନା ମୁଁ ଠିକ୍ସେ ଜାଣିପାରୁନି, ନାଁଟା ମନେ ପଡ଼ୁନି, ଭୁଲି ଯାଉଛି। ତାପରେ ରୋଷେଇ ଘରକୁ ପଶିଲା ମାନେ ରିଦ୍ଧିମା ମୋ ଦୁଷ୍ଟ ହେଉଛି, ଦେଖ ପୁଣି ମୁଁ ଆସିଲି ରୋଷେଇ ଘରକୁ, ସେ ପୁଣି ମୋ ପଛ ପଳେଇ ଆସିଲେ। ଜାଣିଛନ୍ତି ତ ଛୋଟ ଛୁଆ ଥିଲେ କେମିତି ଡିଷ୍ଟର୍ବ କରୁଛନ୍ତି, କିଛି ବି କାମ କେତେବେଳେ ସରୁନି, କାହିଁକି ନା ଛୋଟ ଛୁଆ ଯେହେତୁ କେତେବେଳେ କାମ ସରୁନି, ଖାଲି ପଛରେ ପଛରେ ହେଉଛି। ସେଇ ରିଦ୍ଧିମାନେ ଧୋଇଲୁ ତୁ ଦେଖିପାରୁଛୁନି, ଏଇଟା କ'ଣ ଫଳର ନା ମୁଁ ବି ଠିକ୍ ସେ ଜାଣି, ନା ପିତ ନା କ'ଣ କୁ ନା ପିତ ନା କ'ଣ ଏମିତି ଗୋଟେ କମଳା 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 ପାଇଁ ସେ କ'ଣ କୁହାଯାଏ। ତାପରେ ଏବେ ରଖୁଛି, ଏବେ ଦିଦିମା ପାଇଁ ଟିକେ ସିମେଣ୍ଟ ଭଲ, ତାକୁ ଗ୍ୟାସ୍ ପାଖରୁ ହଟେଇ ଦେବା, ଛୋଟ ଛୁଆ ଗ୍ୟାସ୍ ପାଖରେ ରହିଲେ ମାନେ ପୋଡ଼ି ହେବ ନା କ'ଣ ଡର ଲାଗେ, ସେଥିପାଇଁ ସେ ଗ୍ୟାସ୍ରେ ଗେଲ ହେଉଛି। ତାଙ୍କୁ ଏଇଠୁ ହଟେଇକି ଏବେ ମୁଁ ସିମେଣ୍ଟ କରିବି, ଦାଦା ମାଗୁଛନ୍ତି ଚାହା, ଦାଦା ଅଛନ୍ତି ତାଙ୍କ ପାଇଁ ଟିକେ ଚାହା ଦେବି। ତାପରେ ଚାହା ଦେଇକି ରିଦ୍ଧି ସିମେଣ୍ଟ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ପଡ଼ିଲା ଦେଖ ଦୋଷଟା ହେଉଛି କେମିତି। ଦିଦି ମାମା କାଢିବ, ତୁ ଜାଣି ଖା, ଆଜି କହିଛି ଚିକେନ, ଆଜି ମୁଁ କାଢୁଛି ମ୍ୟାଗି ଖାଇବା ପାଇଁ, ଆଜି ଫେରି ଯଦି ଦାସ ଆମ ବାପା ତମର କ'ଣ କରୁଛି କହିବୁ ନ, ମୋ ବାପା କହୁଛି। ରିଦ୍ଧି ମାମା ହେଇଛି ଏଠି ସିମେଇ ଖାଉଛି, ମାମା ହାଇ କରିଦିଅ। ସେ ହାଇ କରୁଛି, ଏବେ ରିଦ୍ଧି ଆମେ ସିମେଇ ଖାଉଛି, ସିମେଇ ଖାଇସାରିଲା ପରେ ପାଠ ପଢ଼ିବେ, ଟିକେ ତାକୁ ପଢ଼େଇ ଦେବା, ପୁଅ ଟିଉସନ୍ ଯାଇଛି, ଆସିଲା ପରେ ସିଏ ବି ଖାଇବ ସିମେଇ। ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଖା, ଜଲ୍ଦି ଜଲ୍ଦି ଟାଇମ୍ ହେଲାଣି ପଢ଼ିବ। ଏବେ ରିଦ୍ଧି ମାମା ତ ସିମେଇ ଖାଉଛନ୍ତି, ଏବେ କାମ କିଛି ବି ସରିନି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା 7 ହେଲାଣି। ତାପରେ ଝିଅଙ୍କୁ ଟିକେ ପଢ଼େଇବି, ତାପରେ ରୋଷେଇ ଆସ ଚାଲିବ, ତାପରେ ସବୁ ଲୁଗାପଟା ପଡ଼ିଛି ଭାଙ୍ଗା ଭାଙ୍ଗି ଚାଲିବ। ତାପରେ ହଁ ରଖୁଛି, କ'ଣ କ'ଣ ଏଇଟା କରୁଛୁ ଯଦି। ହଁ ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ। ଏବେ ସେ ରିଦ୍ଧି ମାମା ଦୁଷ୍ଟ ହେଉଛି, ମୁଁ ତ ସିଆଡ଼େ ନେଉଛି, ଜଲ୍ଦି ଖାଇଲୁ ଜଲ୍ଦି ଖାଇଲୁ, କ'ଣ ଚାମଚଟା ପୁଣି ହେଇଟି ବାଡ଼ଉଛୁ, ଆଉ ନିହାତି ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତି, ଏମିତି ଭଲ ପାଇବା ଦେଇଥାନ୍ତି। ସେ ଉଠିକି ପଳେଇଲାଣି, ସେ ଖାଇବା ଦେଲେ ରଖା ଦେଲାନି, ସିମେଇ ଖାଇବି କିନ୍ତୁ ସିମେଇ ଦେଇଛି, ସେ ଉଠିକି ପଳେଇଗଲାଣି, ଏବେ ତାଙ୍କୁ ଧରିକି ଖୋଇବି। ସେ ବାହାରକୁ ପଳେଇଗଲା, ଏବେ ମୁଁ ବସିଛି, ମୋତେ ବାହାରୁ ଲକ୍ ଦେଇଦେଇଛି। ରଖୁଛି, ଟାଟା।